ତେଣୁ ନଲେଜ୍ ଇଜ୍ ପାୱାର୍। ଯେଉଁ ଲୋକର ଜ୍ଞାନ ଅଛି ସେ ଯେଉଁଠିକି ଯିବ ସେଠି ହିଁ ପୂଜା ପାଇବ। ଭଗବାନ ଭଗବତ ଗୀତାରେ କହିଛନ୍ତି କ'ଣ ନା, ଜ୍ଞାନଂ ଲବ୍ଧା ପରାଂ ଶାନ୍ତି। ତେଣୁ ଜ୍ଞାନ ଲାଭ ପରେ ବ୍ୟକ୍ତି କ'ଣ କରେ ନା, ଶାନ୍ତି ଆଉ ଆନନ୍ଦର ଅଧିକାରୀ ହୁଏ। କେଉଁ ଜ୍ଞାନ ନା ଆତ୍ମଜ୍ଞାନ। ପୁଣି ଆଉ ଗୋଟେ ଜାଗାରେ ଭଗବାନ ଭାଗବତରେ ଉଲ୍ଲେଖ କରିଛନ୍ତି, କ'ଣ ଉଲ୍ଲେଖ କରିଛନ୍ତି ନା, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ ମଣିଷ ଭିତରେ ଭଗବାନ ଦିବ୍ୟ ଜ୍ଞାନ ଦେଖିଲେ ସନ୍ତୁଷ୍ଟ ହୁଅନ୍ତି ବା ସନ୍ତୁଷ୍ଟ ହୁଅନ୍ତି। ତେଣୁ ଏଠି ଭଗବାନ ବ୍ରାହ୍ମଣ କଥା କହିନାହାନ୍ତି, କ୍ଷତ୍ରିୟ କଥା କହିନାହାନ୍ତି, ବୈଶ୍ୟ କଥା କହିନାହାନ୍ତି, ଶୂଦ୍ର କଥା କହିନାହାନ୍ତି, ନାରୀ କଥା କହିନାହାନ୍ତି, କି ପୁରୁଷ କଥା କହିନାହାନ୍ତି, କି ବ୍ରହ୍ମଚାରୀ କଥା କହିନାହାନ୍ତି, କି ବାନପ୍ରସ୍ଥ କଥା କହିନାହାନ୍ତି, କି ସନ୍ନ୍ୟାସ କଥା କହିନାହାନ୍ତି, କି ଗ୍ରାହସ୍ଥ କଥା କହିନାହାନ୍ତି। କହିଛନ୍ତି ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ ଜ୍ଞାନ ଆସିଲେ ଭଗବାନ ଆପଣଙ୍କୁ ଦେଖିଲେ ସନ୍ତୁଷ୍ଟ ହୁଅନ୍ତି। କେଉଁ ଜ୍ଞାନ ନା ଆତ୍ମଜ୍ଞାନ। ସମସ୍ତେ ଶୁଣିଲେ ସନ୍ଦେହରେ ପଡ଼ିଯାଉଥିବେ, ଆତ୍ମଜ୍ଞାନଟା କ'ଣ? ଆମେ ଶୁଣିଲେ କିନ୍ତୁ ବୁଝିପାରୁନେ, କାହିଁକି ନା ଏଭଳି ଶିକ୍ଷା କୌଣସି ସ୍କୁଲ କଲେଜରେ ଦିଆଯାଉନି, ଏ ପରିବେଶ କୌଣସି ଜାଗାରେ ନାହିଁ। ତେଣୁ ଆମକୁ ଆତ୍ମଜ୍ଞାନ ପ୍ରାପ୍ତି ହେଇନି, ଆମେ ଜାଣିନେ। ତେଣୁ ସାଧନା କଲେ ଆପଣଙ୍କ ଭିତରେ ଆତ୍ମଜ୍ଞାନ ପ୍ରାପ୍ତି ହେବ। କଥାଟା ରହିଲା, ଯେମିତି କ୍ଷୀର ଭିତରେ ଘୃତଟା ଅଛି ଦର୍ଶନ କରି ହେଉନାହିଁ, ଯେମିତି ଆମ ଭିତରେ ଈଶ୍ୱର ଅଛନ୍ତି ଆମେ ଏପର୍ଯ୍ୟନ୍ତ ଦର୍ଶନ କରିନେ, ତାପରେ ଅନୁଭବ। ଆମେ ତ ଏପର୍ଯ୍ୟନ୍ତ ଦର୍ଶନ ହିଁ ନାହିଁ, ପୁଣି ଅନୁଭବ କେମିତି ହେବ? କାହିଁକି ଦର୍ଶନ ହେଉନି ନା, ଆମର ଭଗବତ ଦର୍ଶନ ମୁଖ୍ୟ କର୍ମ ନୁହେଁ। ଶଯ୍ୟା ତ୍ୟାଗରୁ ଶଯ୍ୟାକୁ ଯିବା ପର୍ଯ୍ୟନ୍ତ ଆମେ ଗୋଟିଏ ଚିନ୍ତାରେ ରହୁଛେ, କେମିତି ଅର୍ଥ ଉପାର୍ଜନ କରିବା ଏବଂ କେମିତି ଖାଇବା, କେମିତି ଶୋଇବା, ଆଉ କେମିତି କିଛି ବ୍ୟାଙ୍କ ବାଲାନ୍ସ କରିବା, କିଛି ଆମେ ଜାଗା ଖଣ୍ଡେ କିଣିବା, ଗାଡ଼ିଟାଏ କରିବା। ଆମ ଜୀବନଟା ଏତିକି ଭିତରେ ସୀମିତ ହେଇଗଲା। ବ୍ୟକ୍ତି କେନ୍ଦ୍ରିକ ଚିନ୍ତାଧାରା ଆମ ଭିତରେ ଆସିଲା, ଯେ ନିଜ ପାଇଁ ବଞ୍ଚିଛି ଆଉ କାହାରି ପାଇଁ ବଞ୍ଚି ନାହିଁ, ତାଠୁ ବଡ଼ ସ୍ୱାର୍ଥପର ଏ ସଂସାରରେ କେହି ନାହାନ୍ତି। ଯିଏ କେବଳ ନିଜ ପାଇଁ ବଞ୍ଚିଛି ଆଉ କାହାରି ପାଇଁ ବଞ୍ଚି ନାହିଁ। ଥରେ ଦେଖନ୍ତୁ, ଯାହାର ଯେପରି ମନ ତାର ସେଭଳି ପ୍ରଭୁ। ତେଣୁ ଆପଣ ସବୁବେଳେ ରୋଷେଇ କଲାବେଳେ ବା ପାକ କଲାବେଳେ ସବୁବେଳେ ଗୋଟେ ସୁଚିନ୍ତନ କରିବେ, ମୁଁ ଯାହା ରୋଷେଇ କରୁଛି ସବୁ ପ୍ରଭୁଙ୍କ ପାଇଁ କରୁଛି। ସାଇଣ୍ଟିଫିକ୍ ଦେଖିବେ ସବୁ ହିଁ ପ୍ରଭୁଙ୍କ ପାଇଁ ହୁଏ। କେମିତି, ଗୋଟେ ମଲା ଲୋକ ଆପଣ ପାକ କରୁଥିବା ଖାଦ୍ୟକୁ କେବେ ଖାଇପାରିବ? କେବେ ଖାଇପାରିବ ନା। ଯେଉଁ ଲୋକ ମୃତ ବ୍ୟକ୍ତି ଆପଣଙ୍କର ଘରେ ପଡ଼ିଥାଏ, ବାପା କି ମା କି ପୁଅ କି ଝିଅ, ଆପଣ ତାକୁ ଟିକେ ଖୁଆଇ ଦେଇପାରିବେ? କାହିଁକି, ଆପଣ କହିବେ ସେ ମରିଯାଇଛି, ତା ଭିତରେ କ'ଣ ନା ଭଗବାନ ନାହାନ୍ତି, ଭଗବାନ ବା ଆତ୍ମା ଛାଡ଼ି ପଳାଇଛି। ଖାଉଥିଲା କିଏ ନା, ସେ ଈଶ୍ୱର ହିଁ ଖାଉଥିଲେ। ଭଗବତ ଗୀତାରେ ଉଲ୍ଲେଖ ଅଛି ପଞ୍ଚଦଶ ଅଧ୍ୟାୟରେ, ଅହଂ ବୈଶାନର ଭୃତା ପ୍ରାଣୀନାଂ ଦେହମାଶ୍ରିତ ପ୍ରାଣପାନ ସମାଯୁକ୍ତ ପଚାମନଂ ଚତୁର୍ବିଧମ୍। ତେଣୁ ବୈଶାନର ଅଗ୍ନି ରୂପରେ ରହି ଏ ପ୍ରାଣୀଙ୍କ ଭିତରେ, ପ୍ରତ୍ୟେକ ଜୀବ ଭିତରେ ମୁଁ ଖାଦ୍ୟକୁ ଜୀର୍ଣ୍ଣ କରେ ବା ଖାଏ। ରୋଷେଇ କରୁଛି କିଏ? ପ୍ରତ୍ୟେକ କର୍ମକୁ ଯଦି ଏମିତି ଆନାଲିସ୍ କରିବେ, ସମୀକ୍ଷା କରିବେ, ରୋଷେଇ କରୁଛି କିଏ? ମୁଁ ରୋଷେଇ କରୁଛି। ବାରମ୍ବାର ସତ୍ସଙ୍ଗରେ କୁହାହେଇଛି ଦୁଇଟା ମୁଁ, ଗୋଟେ କଞ୍ଚା ମୁଁ, ଗୋଟେ ପାଚିଲା ମୁଁ। କଞ୍ଚା ମୁଁଟା କ'ଣ
ନା ମୁଁ ଜଣେ ବ୍ୟକ୍ତି, ମୁଁ ରୋଷେଇ କରୁଛି, ଯେ ମୁଁ ଜଣେ ପୁରୁଷ କି ମୁଁ ଜଣେ ନାରୀ, ମୁଁ ରୋଷେଇ କରୁଛି। ପାଚେଲା ମୁଁ, ସେଇ ଭଗବାନ ମୋ ଭିତରେ ଅଛନ୍ତି, ସେ ରୋଷେଇ କରୁଛନ୍ତି। ବାସ୍ତବରେ ଭଗବାନ ରୋଷେଇ କରନ୍ତି ଏବଂ କାହା ପାଇଁ ନା ସେଇ ଭଗବାନଙ୍କ ପାଇଁ, ଖାଆନ୍ତି କିଏ ନା ସେଇ ଭଗବାନ ଖାଆନ୍ତି। ତେଣୁ ଆମର ଏ ବୋଧଟା ହେଉନାହିଁ, କାହିଁକି ବୋଧ ହେଉନାହିଁ, ସାଇଣ୍ଟିଫିକ୍ ଜାଣିଲା ପରେ କାହିଁକି ବୋଧ ହେଉନାହିଁ, ସବୁବେଳେ ନିଜ ଭିତରେ ମୁଁ ମୋର ଭାବ କ'ଣ ପାଇଁକି ରହୁଛି। ଗୋଟେ ଛୋଟିଆ କଥାଟେ, ଆମେମାନେ ଜନ୍ମଗ୍ରହଣ କରିଛେ ବାପା ମାଆଙ୍କର ଦୈହିକ ସୁଖରୁ, ବାପା ମାଆଙ୍କର ଆନନ୍ଦରୁ, ଆନନ୍ଦ ନୁହେଁ ସୁଖରୁ ଆମେ ଜାତ। ତେଣୁ ସେ ଯେଉଁ ଥଟ୍ସ ନେଇକି ମିଳନ ହୋଇଛନ୍ତି ସେଇ ଥଟ୍ସରୁ ଆମର ଜନ୍ମ। ତେଣୁ ତାଙ୍କର ଯେହେତୁ ଦୈହିକ ସୁଖରୁ ଆମେ ଜାତ, ଆମ ଭିତରେ ସେହି ଥଟ୍ସଟା ହିଁ ରହୁଛି। ଆମେ ସବୁବେଳେ ଦେହରେ ଅଛେ, ଦେହବୋଧରୁ କେତେବେଳେ ଅତୀତ ଆମେ ହୋଇପାରୁନି। ଯେତେ ବଡ଼ ବଡ଼ ପ୍ରବକ୍ତା ହୁଅନ୍ତୁ, ଯେତେ ଶାସ୍ତ୍ର ଅଧ୍ୟୟନ କରନ୍ତୁ, ଯେତେ ଜ୍ଞାନ ରାଜ୍ୟର କଥା କୁହନ୍ତୁ, ଯେତେ ଭଗବାନଙ୍କର ପୂଜାପାଠ କରନ୍ତୁ, ଯେତେ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ହୁଅନ୍ତୁ, ଯେତେ ସମୀକ୍ଷା କରନ୍ତୁ, ଏତେ ଏତେ ବର୍ଷ ସମସ୍ତଙ୍କୁ ହେଲାଣି, ପରୀକ୍ଷା କରି ଦେଖନ୍ତୁ, ସମସ୍ତଙ୍କର ଦେହବୋଧ ଅବସ୍ଥା ହିଁ ରହୁଛି। ଦେହବୋଧ ବୋଇଲେ ମୁଁ ଆଉ ମୋର ଭାବଟା ହିଁ ରହୁଛି। ଯେତେ ସମୀକ୍ଷା କରି ଦେଖନ୍ତୁ, ଆପଣ ଦେହବୋଧରୁ ଅତୀତ ହୋଇପାରୁନାହାନ୍ତି। ଯେମିତି ବସା ଦହି ଭିତରେ କ'ଣ ଅଛି, ଲହୁଣୀ ଅଛି ବା ଘୃତ ଅଛି, ଲହୁଣୀ ଅଛି। ଯେତେବେଳେ ଆପଣ ବସା ଦହିକି ମନ୍ଥନ କରୁଛନ୍ତି, ଦେଖିବେ ବୁଦୁ ବୁଦୁ ହୋଇ ଲହୁଣୀ ଗୁଡ଼ିକ ଉପରକୁ ଉଠି ଆସେ। ପିଲାଦିନେ ଆମେ ଦେଖିଛୁ ମା ଆମର କ'ଣ କରନ୍ତି ନା ଦଧି ମନ୍ଥନ କରନ୍ତି, ଆମେ ପାଖରେ ବସି ଦେଖୁ, ବହୁତ ଗୋଟେ ସୁନ୍ଦର ସାଉଣ୍ଡ ହୁଏ, ଚର୍ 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 ହେଉଥିବ, ଭାରି ବଢ଼ିଆ ଜିନିଷଟେ। ଏଥିରେ ବହୁତ ଶିଖିବାର ଅଛି। ଦେଖନ୍ତୁ ଆପଣ ମୂଳାଧାରରୁ ସହସ୍ରା, ସହସ୍ରରୁ ମୂଳାଧାର ଆପଣ କ୍ରିୟା କରୁଛନ୍ତି, ମୂଳାଧାରରୁ ସହସ୍ରା ବା ସହସ୍ରରୁ ମୂଳାଧାର ବା ମୂଳାଧାରରୁ ଆଜ୍ଞା, ଆଜ୍ଞାରୁ ମୂଳାଧାର, ଏମିତି ଏମିତି ଆପଣ କରୁଛନ୍ତି। ତାଦ୍ୱାରା କ'ଣ ହେଉଛି, ଯେତେବେଳେ ଦଧି ମନ୍ଥନ ହେଉଛି ଗୋଟେ ଚକ୍ର ଦ୍ୱାରା, ଦଧି ଖୁଆ ଦ୍ୱାରା, ସେତେବେଳେ କ'ଣ ହେଉଛି ନା ଲହୁଣୀ ସବୁ ଉପରକୁ ଉଠି ଆସୁଛି। ଲହୁଣୀ ବୋଇଲେ ବସା ଦହିର ସାର ଅଂଶଟା ବା କ୍ରିମ୍ଟା, ସେଇଟା ଉପରକୁ ଉଠି ଆସୁଛି। ଯଦି ଆମେ ଘଣ୍ଟା ଘଣ୍ଟା ନିରନ୍ତର ବସି କ୍ରିୟା ଅଭ୍ୟାସ କରିବା, ସେହିଭଳି ଆମ ଭିତରେ ଯେଉଁ ପ୍ରାଣଶକ୍ତି ମୂଳାଧାର ଚକ୍ରର ତଳେ ଅଛି, ତା ଉପରକୁ ଆଜ୍ଞା ଆଉ ସହସ୍ରା ଯାଏଁ ଉଠି ଆସିବ। ଯଦି ଆଜ୍ଞା ଯାଏଁ ଆମର ଉଠି ଆସିବ, ତାହେଲେ କ'ଣ ହେବ ନା ଆମ ଭିତରେ ଦେହବୋଧ ଅବସ୍ଥା ଆଉ ରହିବ ନାହିଁ। ଯେପର୍ଯ୍ୟନ୍ତ ଆପଣ ଶ୍ରଦ୍ଧାର ସହିତ, ଭାବର ସହିତ, ଭକ୍ତିର ସହିତ, ନିଷ୍ଠାର ସହିତ, ବିଶ୍ୱାସର ସହିତ କ୍ରିୟା ଅଭ୍ୟାସ କରିନାହାନ୍ତି, ଆପଣଙ୍କର ଦେହବୋଧ ଅବସ୍ଥା ଯିବ ନାହିଁ। ଶ୍ରଦ୍ଧାର ସହିତ, ଭାବର ସହିତ, ବ୍ୟାଖ୍ୟା କରିବାକୁ ପଡ଼ିବ, ଭକ୍ତିର ସହିତ, ପ୍ରେମର ସହିତ, ଗୁରୁଦେବ ସବୁବେଳେ କହୁଥିଲେ ପ୍ରାକ୍ଟିସ୍ ୱିଥ୍ ଲଭ୍। ଆମେ ଗୋଟେ କାମ କରୁଛେ, ଯଦି କାମରେ ଆମର ଆନ୍ତରିକତା ନାହିଁ, ଶ୍ରଦ୍ଧା ନାହିଁ, ଭଲ ପାଇବା ନାହିଁ, ସେ କାମଟା କେତେବେଳେ ଭଲ ହୁଏ ନାହିଁ। ଯେଉଁ କାମରେ ଆନ୍ତରିକତା ଅଛି, ଶ୍ରଦ୍ଧା ଅଛି, ଭଲ ପାଇବାଟା ଅଛି, ସେ କାମଟା ବହୁତ ସରସ ସୁନ୍ଦର ହୁଏ। ତେଣୁ ସେମିତି ସାଧନା ଜଗତଟା ଅତି ସୂକ୍ଷ୍ମାତି ସୂକ୍ଷ୍ମ, ସେଥିରେ ସ୍ଥୂଳ ବୁଦ୍ଧି ପ୍ରୟୋଗ କଲେ କେତେବେଳେ ହେବ ନାହିଁ, ସେଥିରେ ସୂକ୍ଷ୍ମ ବୁଦ୍ଧି ପ୍ରୟୋଗ କରିବାକୁ ପଡ଼ିବ। କେମିତି ଆମେ କ୍ରିୟା ଅଭ୍ୟାସ କରିବା, ସେଥିପାଇଁ ଗୁରୁଙ୍କ ସାନ୍ନିଧ୍ୟ ବାରମ୍ବାର ଲାଭ କରିବାକୁ ପଡ଼ିବ, ଗୁରୁଙ୍କ ପାଖରେ ବସିବାକୁ ପଡ଼ିବ ଏବଂ ଗୁରୁଙ୍କ ପାଖରୁ ଶିଖିବାକୁ ପଡ଼ିବ।